ଜନ୍ମ ହେଲା ଏକ ଅଦ୍ଭୁତ ଧରଣର କୁକୁଡ଼ା। କୁକୁଡ଼ାର ରହିଛି ଚାରୋଟି ଗୋଡ଼। ଏହି ବିସ୍ମୟ କୁକୁଡ଼ା ଦେଖିବାକୁ ଲାଗିଲାଣି ଲୋକଙ୍କ ଭିଡ଼। କୁକୁଡ଼ା ଏକ ଦୁଇ ଗୋଡ଼ ବିଶିଷ୍ଟ ପକ୍ଷୀ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ମାତ୍ର ଆମେ ଯଦି କହିବୁ କୁକୁଡ଼ାର ଚାରିଟା ଗୋଡ଼, କଥାଟା ଟିକେ ନିଶ୍ଚୟ ଆପଣଙ୍କୁ ଅଡ଼ୁଆ ଲାଗିପାରେ। ମାତ୍ର କଥାଟି ବିଶ୍ୱାସ ନହେଲେ ବି ସତ। ଏଭଳି ଏକ ଅଦ୍ଭୁତ ଧରଣର କୁକୁଡ଼ା ଜନ୍ମ ନେଇଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କୁଲାଡେରା ଗାଁରେ। ସୂଚନା ଅନୁସାରେ, ଏହି ଗାଁର ଗନ୍ଧଲି ନାୟକ କିଛି କୁକୁଡ଼ା ପାଳିଥିଲେ ଏବଂ ସେହି କୁକୁଡ଼ା ଭିତରୁ ଗୋଟିଏ କୁକୁଡ଼ା କିଛି ଦିନ ପୂର୍ବେ କିଛି ଅଣ୍ଡା ଦେଇଥିଲା ଏବଂ ସେହି ଅଣ୍ଡା ଭିତରୁ ଗୋଟିଏ ଅଣ୍ଡାରୁ ଏକ ଅଦ୍ଭୁତ ଧରଣର କୁକୁଡ଼ା ଜନ୍ମ ନେଇଛି, ଯେଉଁ କୁକୁଡ଼ାର ଦୁଇଟି ନୁହେଁ ବରଂ ଚାରୋଟି ଗୋଡ଼ ରହିଥିଲା। ଏଭଳି ଏକ ବିସ୍ମୟ କୁକୁଡ଼ା ଜନ୍ମ ହେଲା ପରେ ଗନ୍ଧୁଲି ନାୟକଙ୍କ ପରିବାର ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପୂର୍ବରୁ ସେମାନେ କେବେ ମଧ୍ୟ ଚାରି ଗୋଡ଼ ବିଶିଷ୍ଟ କୁକୁଡ଼ା ଦେଖିନଥିଲେ। କ'ଣ କହିବା ଆଜ୍ଞା, ଆମେ ତ ପୂର୍ବରୁ ଦେଖିନାହିଁ। ହଁ, ଆଜି ଦେଖୁଛୁ ଯେ ଚାରିଟା ଗୋଡ଼ ବୋଲି ଦେଖୁଛୁ। ଆଉ କଳିଯୁଗରେ ଏଇ ଯୋଉ ଜନ୍ମ ଦେଖୁଛୁ, ଏଇ ଚାରିଟା ଗୋଡ଼। ଆଉ ଦୁନିଆ ତ ଆମେ ଦେଖିନାହିଁ। କୁକୁଡ଼ା ଗୋଟେ ରଖିଥିଲୁ ଯେ ଆଉ ଅଣ୍ଡା ଦେଇଥିଲା, ଆଉ ଚିଆଁ ଫୁଟେଇଲା ବେଳକୁ ବାହାରିଲା, କହିଲା ବେଳକୁ ଆଉ ଚାରିଟା ଗୋଡ଼। ଆଉ ଲୋକ ଯେ ହାଜର ହାଜର ଦେଖି ଆଉଛନ୍ତି, ଆଉ ଚାରିଟା ଗୋଡ଼ କୁକୁଡ଼ାରେ ବୋଲି କହୁଛନ୍ତି ଆଉ। ଏଭଳି ଏକ ଅଦ୍ଭୁତ ଏବଂ ବିସ୍ମୟ ଧରଣର କୁକୁଡ଼ା ଜନ୍ମ ନେବା ସୂଚନା ମିଳିବା ପରେ ଚାରିଆଡ଼େ ଏ କଥାଟି ପ୍ରଘଟ ହୋଇଯାଇଛି ଏବଂ ଏ କୁକୁଡ଼ାକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କର ଭିଡ଼ ଜମୁଥିବା ଦେଖିବା ପାଇଁ ମିଳିଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।